ଖବର ପ୍ରସାରଣ ପରେ ଚେଇଁଲା ପ୍ରଶାସନ। ସଫା କରାଗଲା ସ୍କୁଲ ପାଚେରୀ ଆବର୍ଜନା। ବରଗଡ଼ ଭଟଲି ମୁଖ୍ୟ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକଙ୍କର ଯିବା ଆସିବା ଲାଗି ରହିଛି ଏବଂ ଭଟଲି ବସଷ୍ଟାଣ୍ଡରୁ ଅନତି ଦୂରରେ ରହିଛି ଶାନ୍ତି ସରକାରୀ ବାଳିକା ବିଦ୍ୟାଳୟ। ଏହି ବିଦ୍ୟାଳୟର ପାଚେରୀ ଭଟଲି ମୁଖ୍ୟ ରାସ୍ତା କଡ଼ରେ ଥିବାବେଳେ ପାଚେରୀ ଆରପାରିରେ ରହିଛି ଶ୍ରେଣୀ କୋଠରୀ, ଯେଉଁଠି ପ୍ରତ୍ୟହ ଶତାଧିକ ଛୁଆ ପାଠ ପଢ଼ନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ସେହି ବିଦ୍ୟାଳୟ ପାଚେରୀ ଆଜି ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ ଆବର୍ଜନା କୁଣ୍ଡ ପାଲଟି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି, ଯଦ୍ୱାରା ଛାତ୍ରୀମାନଙ୍କ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହୁଛି। ପ୍ରତ୍ୟହ ଏହି ବିଦ୍ୟାଳୟ ଆଖପାଖର ସମସ୍ତ ଦୋକାନର ଆବର୍ଜନା ଏହି ପାଚେରୀ ପାଖରେ ପକାଉଥିବାରୁ ଗୋଟିଏ ହିସାବରେ ଏହା ଆବର୍ଜନା କୁଣ୍ଡ ପାଲଟି ଯାଇଥିଲା। ଗତକାଲି ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗ୍ରାମ ପଞ୍ଚାୟତ ପକ୍ଷରୁ ସେହି ବିଦ୍ୟାଳୟର ପାଚେରୀ ପାଖର ଆବର୍ଜନାକୁ ସଫା କରାଯାଇଥିଲା। କଥା ସେତିକି ନୁହେଁ, ପୁନର୍ବାର ସେହି ସ୍ଥାନରେ ଯେପରି ଆବର୍ଜନା ନ ପଡ଼ିବ, ସେଥିପ୍ରତି ଜନସାଧାରଣ ତଥା ପ୍ରଶାସନ ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ। ଏହି ସ୍ଥାନଟିକୁ ସଫାସୁତୁରା ରଖିବାକୁ କି ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ।